ନମସ୍କାର। ଶୁଭ ସକାଳର ଶୁଭ କାମନା ଆପଣମାନଙ୍କୁ। ଆଉ ଏକ ନୂଆ ଗଳ୍ପର ସମ୍ଭାର ନେଇ ମୁଁ ଡକ୍ଟର ସମୀର କୁମାର ହୁଇ ଆପଣମାନଙ୍କ ଆଗରେ ଉପସ୍ଥିତ। ମୋର 100 ଶବ୍ଦ ଗଳ୍ପ ଶୃଙ୍ଖଳାର ଏହା ହେଉଛି 10ତମ ଗଳ୍ପ। ଗଳି ରାସ୍ତାର ସହଜ ସାକ୍ଷାତକାରରୁ ଜନ୍ମ ନେଇଥିବା ଗଭୀର ଚିନ୍ତାକୁ ନେଇ ମୋର ଏ ଗଳ୍ପଟି ଲେଖା ହେଉଛି। ଯଦି ବିଦ୍ୟୁତ୍ ଚୋରି ବନ୍ଦ ପାଇଁ ସ୍ମାର୍ଟ ମିଟର ତୁରନ୍ତ ଲଗାଯାଇପାରେ, ତେବେ ନିଃଶୁଳ୍କ ଗୁଣାତ୍ମକ ଚିକିତ୍ସା ଓ ଶିକ୍ଷା ନିଶ୍ଚିତ କରିବା ପାଇଁ ସେହିପରି ଗମ୍ଭୀର ପଦକ୍ଷେପ କାହିଁକି ହୋଇପାରିବ ନାହିଁ? ଏହି ପ୍ରଶ୍ନକୁ ନିଷ୍ଠା ଭାବରେ ଉଠାଇବା ନିହାତି ଆବଶ୍ୟକତା ଅଛି। ତେଣୁ ଆସନ୍ତୁ ଶୁଣିବା ଆଜିର ଗଳ୍ପର ଶୀର୍ଷକ ସ୍ମାର୍ଟ ମିଟରର ପ୍ରଶ୍ନ। ଦେଖୁଛ ତ? ରାକେଶ ନୂଆ ସ୍ମାର୍ଟ ମିଟରକୁ ଆଙ୍ଗୁଠି ଦେଖାଇଲା। ସେମାନେ କହୁଛନ୍ତି ଏହା ଲଗାଇଦେଲେ ବିଦ୍ୟୁତ୍ ଚୋରି କାଳେ ବନ୍ଦ ହୋଇଯିବ। ଭଲ କଥା, ମୀନା ଅଳ୍ପ ହସି କହିଲା। କିନ୍ତୁ କୁହ ତ, ଖରାପ ଚିକିତ୍ସାରେ ଯେତେବେଳେ ଲୋକଙ୍କ ସ୍ୱାସ୍ଥ୍ୟ ଚୋରି ହେଉଛି, ସେଠି ସ୍ମାର୍ଟ ମିଟର କିଏ ଲଗାଇବ? ନିମ୍ନମାନର ଶିକ୍ଷାରେ ଯେତେବେଳେ ଶିଶୁମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି, ସେ ଚୋରିକୁ କିଏ ବା ରୋକିବ? ରାକେଶ ନିଶ୍ୱାସ ଛାଡ଼ିଲା ଓ କହିଲା, ଯେତେବେଳେ ପ୍ରତି ଏକ ୟୁନିଟ୍ ବିଦ୍ୟୁତ୍ ରେଖାରେ ଗଣି ହେଉଛି, ସେତେବେଳେ ନିଃଶୁଳ୍କ ଭଲ ହସ୍ପିଟାଲ ଓ ସ୍କୁଲ ନିଶ୍ଚିତ କରିବା କାହିଁକି ସମ୍ଭବ ନୁହେଁ? ଠିକ୍ କଥା ତ, ମୀନା ହାଲକା ସ୍ୱରରେ କହିଲା। ନିୟନ୍ତ୍ରଣ ଏତେ ତୁରନ୍ତ କାମ କରେ, କିନ୍ତୁ ଯତ୍ନ କାହିଁକି ନୁହେଁ? ଲାଭ କ'ଣ ନିଃସ୍ୱାର୍ଥ ସେବାଠୁ ଅଧିକ ସ୍ମାର୍ଟ? କିଛି ମୁହୂର୍ତ୍ତ ସେମାନେ ନୀରବି ଗଲେ। ସାଧାରଣ ଦୁଇ ମଣିଷ, କିନ୍ତୁ ଅସାଧାରଣ ପ୍ରଶ୍ନ। କାରଣ ସମସ୍ତ ଚୋରି ତ ତାରରୁ ହୁଏ ନାହିଁ। କେତେକ ଚୋରି ହୁଏ ଜୀବନ ଭବିଷ୍ୟତରୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରିବି ଆପଣମାନେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦେବେ ଏବଂ ଭଲ ପାଇବେ। ପୁଣି ଥରେ ଆମେ ଦେଖା ହେବା ଆଉ ଏକ ନୂଆ ଗଳ୍ପର ସମ୍ଭାର ନେଇ। ଜୟ ଜଗନ୍ନାଥ।